ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ସ୍ୱାଗତ କରୁଛି ସକାଳର ନ୍ୟୁଜ୍ରେ। ଆପଣ ଦେଖୁଛନ୍ତି ବିୟୁ ନ୍ୟୁଜ୍ ଓଡ଼ିଆ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଯେଉଁମାନେ ନୂଆ କରି ଆମ ଚ୍ୟାନେଲ୍ ଦେଖୁଛନ୍ତି, ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ତାଜା ଖବର କ'ଣ ରହିଛି, ତ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରଥମ ଖବରଟି ରହିଛି, ଆକାଶରୁ ନିଆଁ ବର୍ଷା, ପ୍ରଚଣ୍ଡ ଖରାରେ ଟକମକ ହୋଇ ଫୁଟୁଛି ମରୁଭୂମିର ବାଲି। ପ୍ରକୃତିର ଏଭଳି ରୌଦ୍ର ରୂପ ମଧ୍ୟ ଭାଙ୍ଗି ପାରୁନି ଯବାନଙ୍କ ସାହସ। ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଟଳମଳ ହୋଇନି ଦେଶର ବୀରର ପୁତ୍ରଙ୍କ ପାଦ। ଦେଶ ମାତୃକାର ସେବା ପାଇଁ ସୀମାରେ ଅହରହ ଚାଲିଛି ପେଟ୍ରୋଲିଂ। ପ୍ରଚଣ୍ଡ ଖରାରେ ଡ୍ୟୁଟି କରୁଛନ୍ତି ଭାରତର ବିଏସ୍ଏଫ୍ ଯବାନ। ପରବର୍ତ୍ତୀ ଖବରଟି ରହିଛି, ପ୍ରେସ୍ ମିଟିଂ କରି ବିଜେପି ଉପରେ ବର୍ଷିଛନ୍ତି ବିଜେଡି ନେତା ଭି କେ ପାଣ୍ଡିଆନ। କହିଛନ୍ତି, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛି ବିଜେପି। ବିଜେପିର ମନିଫେଷ୍ଟୋକୁ ନେଇ ଲୋକମାନେ ବୁଝି ସାରିଛନ୍ତି। ତେଣୁ ଏହି ମନିଫେଷ୍ଟୋରେ ବିଜେପିର 9ଟି ସେଲ୍ ଗୋଲ୍ ଖୋଦ୍ ବିଜେପି ପାଇଁ ସମସ୍ୟା ସୃଷ୍ଟି କରିବ। ପରବର୍ତ୍ତୀ ଖବରଟି ରହିଛି, ଗର୍ଭବତୀ ହାତୀର ମୃତ୍ୟୁ। ଟ୍ରେଞ୍ଚ ଗାତରେ ପଡ଼ି ଚାଲିଗଲା ଗର୍ଭବତୀ ହାତୀର ଜୀବନ। ଅସହ୍ୟ ଯନ୍ତ୍ରଣା ସହି ନପାରି ଆଖି ବୁଜିଛି ହାତୀ। କପ୍ତିପଦା ଏବଂ କୁଲଡିହା ରେଞ୍ଜ ଅସନ ଘାଟି ଜଙ୍ଗଲରୁ ସାମ୍ନାକୁ ଆସିଛି ଏହିଭଳି ଦୁଃଖଦ ଖବର। ଖାଦ୍ୟ ଅନ୍ୱେଷଣରେ ବୁଲୁଥିବା ବେଳେ ଟ୍ରେଞ୍ଚ ଗାତରେ ଖସି ପଡ଼ିଥିଲା ଏକ ମାଇ ହାତୀ। ପରବର୍ତ୍ତୀ ଖବରଟି ରହିଛି, ମୋଦିଙ୍କ ବଡ଼ ବୟାନ, ଏଥର ଓଡ଼ିଶାରେ ସରକାର ପରିବର୍ତ୍ତନ ହେଉଛି। ଓଡ଼ିଶାବାସୀ ପରିବର୍ତ୍ତନ ଚାହୁଁଛନ୍ତି। ଜୁନ୍ 4ରେ ବିଜେଡି ସରକାର ଏକ୍ସପାୟାର ତାରିଖ ରହିଛି। ଏହିଭଳି ଜୁନ୍ 10ରେ ଓଡ଼ିଶାରେ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଖବର ସରବରାହ ସଂସ୍ଥା ଏନ୍ଆଇକୁ ସାକ୍ଷାତ ଦେଇ କିଛି ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବରଟି ରହିଛି, ସୋର ନିର୍ବାଚନ ମଣ୍ଡଳୀ ବାହାନଗାରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରଚାର। ରୋଡ୍ ଶୋରେ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଓ ବିଧାୟକ ପ୍ରାର୍ଥୀ ପରଶୁରାମ ଧଡ଼ାଙ୍କ ପାଇଁ ଭୋଟ ମାଗିଛନ୍ତି। ବାହାନଗା, ଗୋପାଳପୁର, ଅଞ୍ଜି, ଅନନ୍ତପୁରରେ ରୋଡ୍ ଶୋ କରି ଅଶ୍ୱିନୀ ବୈଷ୍ଣବ ଭୋଟ ମାଗିଥିଲେ। ପରବର୍ତ୍ତୀ ଖବରଟି ରହିଛି, ପପୁଆ ନ୍ୟୁ ଗିନିରେ ଶୁକ୍ରବାର ଘଟିଥିବା ଭୟାବହ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 2000କୁ ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି। ଭୂସ୍ଖଳନ ପରେ ମୃତ୍ୟୁ ସଂଖ୍ୟା ପ୍ରାୟ 100 ହେବ ବୋଲି ଅନୁମାନ କରାଯାଇଥିଲା। ରବିବାର ସୁଦ୍ଧା କେବଳ 5ରୁ 6 ଜଣଙ୍କ ମୃତଦେହକୁ ଉଦ୍ଧାର କରାଯାଇପାରିଥିଲା। ପାଗ ବଦଳିବା ପରେ ଆଜି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ପରବର୍ତ୍ତୀ ଖବରଟି ରହିଛି, ଅନୁଗୁଳ ଛେଣ୍ଡିପଦାରେ ଦେହୁରୀ ସାହି ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କୁ ହତ୍ୟା। ଜେରଙ୍ଗ ଗାଁରେ ବିଭୂତି ଭୂଷଣ ଗଡ଼ନାୟକଙ୍କୁ ହତ୍ୟା କରାଯାଇଛି। ରକ୍ତାକ୍ତ ଅବସ୍ଥାରେ ଗାଁ ଦାଣ୍ଡରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ରାଜନୈତିକ ଶତ୍ରୁତାରୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଇଛି। ପରବର୍ତ୍ତୀ ଖବରଟି ରହିଛି, ରେଭେନ୍ସାର ସୁଶ୍ରିତା ମାହାନା ଯୁକ୍ତ 2 ବାଣିଜ୍ୟରେ ହୋଇଛନ୍ତି ରାଜ୍ୟ ଟପ୍ପର। କଟକ ବାଖରାବାଦ ଧୂଆଁପତ୍ର ଲେନ୍ର ରଞ୍ଜିତ ମାହାନା ଓ ଗୀତା ମାହାନାଙ୍କ ସାନ ଝିଅ ସୁଶ୍ରିତା ମାହାନା ଦିନକୁ 8 ଘଣ୍ଟା ପରିଶ୍ରମ କରି ପହଞ୍ଚିଛନ୍ତି ସଫଳତାର ଶୀର୍ଷରେ। ନିଜ ମା, ବାପା ଓ ଶିକ୍ଷକଙ୍କ ପ୍ରେରଣାରେ ଆଜି କେବଳ ଯେ ରେଭେନ୍ସା ନୁହେଁ, ବାଣିଜ୍ୟ ବିଭାଗରେ ସାରା ରାଜ୍ୟର ଛାତ୍ରଛାତ୍ରୀଙ୍କ ପଛରେ ପକାଇଛନ୍ତି ସୁଚିତ୍ରା। ପରବର୍ତ୍ତୀ ଖବରଟି ରହିଛି, ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ପଦ ପାଇଁ ଆବେଦନ କରିବାର ଶେଷ ତାରିଖ ସୋମବାର ଶେଷ ହୋଇଛି। ହେଲେ ଉଭୟ ବିସିସିଆଇ ଏବଂ ସମ୍ଭାବ୍ୟ ଆବେଦନକାରୀ ଗୌତମ ଗମ୍ଭୀର ଏହାକୁ ନେଇ ଚୁପ୍ ରହିଛନ୍ତି। କୋଲକାତା ନାଇଟ୍ ରାଇଡର୍ସକୁ ତୃତୀୟ ଥର ପାଇଁ ଆଇପିଏଲ୍ ଟାଇଟଲ୍ ଜିତାଇବା ପରେ ଗମ୍ଭୀରଙ୍କ ନାମ ଚର୍ଚ୍ଚାରେ। ବିସିସିଆଇ କିମ୍ବା ଗମ୍ଭୀର ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ବିବୃତି ଦେଇନାହାନ୍ତି। ପରବର୍ତ୍ତୀ ଖବରଟି ରହିଛି, ବାତ୍ୟା ରେମାଲ ନେଲା 16 ଜୀବନ। ପଶ୍ଚିମବଙ୍ଗରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବାଂଲାଦେଶରେ 10 ଜଣଙ୍କ ଜୀବନ ଯାଇଛି। କୋଲକାତାରେ ଜଣେ, ଦକ୍ଷିଣ 24 ପ୍ରଗଣା ଜିଲ୍ଲାରେ 2 ଜଣ ମହିଳା ଉତ୍ତର 24 ପ୍ରଗଣାରେ ଜଣେ, ପୂର୍ବ ମେଦିନୀପୁରରେ ବାପା ଓ ପୁଅଙ୍କର ମୃତ୍ୟୁ ହୋଇଛି। ତ ଆଜିର ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।